ଗୋଟେ ଛୁଆକୁ ଦେଖନ୍ତୁ, ସେ ଲୁଚିକି ଶୋଇଲା ବେଳେ କ'ଣ କରୁଛି ସେ। ଗୋଟେ ଛୁଆ ଦେଖନ୍ତୁ ସେ ଭିତରେ କ'ଣ କରୁଛି ଘୋଡ଼େଇକି, ଦେଖୁଛି ଆପଣଙ୍କୁ ଟିକେ। ଗଲି କ'ଣ କରୁଛୁ, ଏଇଆ କରୁଛୁ ମତେ ଲୁଚିକି? ମତେ ଲୁଚିକି ଏଇଆ କରୁଛୁ? ହସୁଛ କ'ଣ, କି କଥା? ମାନେ ଏତେବେଳୁ ଛୁଆ ସେ ଏମିତି କଲାଣି, ମୁଁ କହୁଛି ଘୋଡ଼େଇକି ସେ କ'ଣ କରୁଛି ଆଉ, ଦେଖିଲା ବେଳକୁ ତା ଚଲେଇଛି। ବାବୁନ କି କଥା, ତୁ ଘୋଡ଼େଇକି କାହିଁକି ମୋବାଇଲ ଦେଖୁଛୁ? ଏ ବାବୁନ କ'ଣ, ହଁ ହଁ ଏଇ ଚରଣୀ ବା।